Hello guys, good morning, vanakkam. ଆଚ୍ଛା ସାଙ୍ଗମାନେ, ମୁଁ ଆପଣଙ୍କୁ ଗତ ଥର ମୋ ବ୍ଲଗ୍ରେ ମୁଁ ଗୋଟେ ଆପଣଙ୍କୁ ଦ୍ୱିତୀୟ ସିନେମାର ପରଦା ପଛର କାହାଣୀ କହିଥିଲି। ସେଇଟା ଆପଣ ନିଶ୍ଚିନ୍ତ ଶୁଣିଥିବେ। ହେଲା, ଆପଣଙ୍କୁ ଆଜି ମୁଁ ତୃତୀୟ ସିନେମାର ପରଦା ପଛର କାହାଣୀ କହିବି। ସେଇଟା ଆପଣ ଶୁଣିବେ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ କମେଡ଼ି ବି ଅଛି। ଲାଷ୍ଟ ଆଡ଼ିକି ମୁଁ ଯେଉଁଟା କହିବି, ବହୁତ କମେଡ଼ି ଅଛି। ଆପଣ ଶୁଣିବେ, ମନ ଦେଇକି ଶୁଣିବେ। ଆପଣ ଭିଡ଼ିଓଟାକୁ ସ୍କିପ୍ କରିବେନି। ଶୁଣି ସାରିଲା ପରେ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଆଉ ଯଦି କମେଡ଼ି ଅଂଶ କିଛି ପାଇଲେ ତା ଦେହରେ, ତାହେଲେ କମେଣ୍ଟ ବକ୍ସ ଅନ୍ ଅଛି, ତା ଦେହରେ କିଛି କମେଣ୍ଟସ୍ ଲେଖିବେ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ହଉ, ଆଜି ମୁଁ ତୃତୀୟ ସିନେମାର ପରଦା ପଛର କାହାଣୀ କହୁଛି, ଶୁଣନ୍ତୁ। ଏ ତୃତୀୟ ସିନେମାଟା ହେଉଛି କଥା ଦେଇଥିଲି ମାଆକୁ। ହେଲା, ଏଇଟା ହେଉଛି ଆମର ପ୍ରଡ୍ୟୁସର ହେଉଛନ୍ତି ବିଜୟ କାଣ୍ଡୋଇ, ଆଉ ତାର ଡିରେକ୍ଟର ଥିଲେ ଆମର ଚଣ୍ଡୀ ପରିଜା, ଆଉ ପ୍ରଡ଼କ୍ସନରେ ଥିଲେ ଯତୀନ ଭାଇ, ଯତୀନ ଦାସ। ଆଉ ବହୁତ ନାମୀ ଦାମୀ ପ୍ରଡ଼କ୍ସନ୍ ଡିଜାଇନର ସେ, ବହୁତ ସିନେମା ସିରିଏଲ୍ କରିଛନ୍ତି, ସେଇଟା ବି କରିଥିଲେ। ଆଚ୍ଛା, ଯେତେବେଳେ ଏ ତୃତୀୟ ସିନେମା ସୁଟିଂ ହେବ, ଏ ସୁଟିଂରେ ମଝିରେ ଦରକାର ହେଲା ସିଦ୍ଧାନ୍ତର ଗୋଟେ ବକ୍ସିଂ ସିନ୍ ଅଛି। ସେଇଟା କେଉଁଠି ସୁଟିଂ ହେବ ନା ତୁଳସୀପୁର, କଟକ ତୁଳସୀପୁରରେ ଗୋଟେ ବିରାଟ ଜାଗା ନିଆହେଲା। ତାକୁ ଟେଣ୍ଟ ଫେଣ୍ଟ ବାଡ଼ା ହେଇକି, ଉପରେ ସବୁ ଟେଣ୍ଟ ଫେଣ୍ଟ ହେଇକି ଇଏ ହେଲା। ତା ଦେହରେ ସିଦ୍ଧାନ୍ତ ବକ୍ସିଂ କରିବ ଯେ 500 ଲୋକ ଦେଖିବେ ଆଟ୍ ଏ ଟାଇମ୍ରେ। ହେଲା, 500 ଲୋକ ପାଇଁ ଯତୀନ ଭାଇ ୟାକୁ, ଆମର ସେ ଯେଉଁ କୋଅର୍ଡ଼ିନେଟର ଯିଏ ଥିଲା ରମେଶ, ରମେଶକୁ କହିଲେ, କହିଲେ 500 ପୁଅ, ଝିଅ, ସ୍ତ୍ରୀ ଲୋକ, ଯାହା କଣା କାଣି ଗୋଦରି ସବୁ ନେଇକି ଆସିବ। ସବୁ ସେ ବସିବେ ଖାଲି ତ ଚାରିପଟ ଯାକ ଦେଖିବେ, ତାଳି ମାରିବେ ଆଉ। ହେଲା, ତ ସିଏ କ'ଣ କଲା ନା ପାଞ୍ଚଟା ବସ୍ ପଠେଇଦେଲା। କିଏ? ଯତୀନ। ଯତୀନ ଭାଇ ପାଞ୍ଚଟା ବସ୍ ଆରେଞ୍ଜମେଣ୍ଟ କରିଦେଲା। କରିଦେଇକି ବସ୍ ପାଞ୍ଚଟା ପଠା ହେଲା। ସେ ଗୋଟେ ଛକକୁ ପଠା ହେଲା, ସେଇଟା ହେଉଛି ପଳାଶପଲ୍ଲୀ ଛକ। ସେ ପଳାଶପଲ୍ଲୀ ଛକକୁ ବସ୍ ପାଞ୍ଚଟା ପଠା ହେଲା। ସେଇଠି ସେ ରମେଶ ସବୁ 500 ଲୋକଙ୍କୁ ନେଇକି, ପାଞ୍ଚଟା ବସ୍ରେ 500 ଲୋକଙ୍କୁ ଖୁନ୍ଦି ଖାନ୍ଦିକି ଏ ତୁଳସୀପୁରୀ ସେଠି ନେଇକି ଗଲା। ମୁଁ ବି ଯାଇଥିଲି। ମୁଁ ବି ସେଥିରେ ଗୋଟେ କ୍ୟାରେକ୍ଟର କରିବାର ଥିଲା, ମୁଁ ବି ଯାଇଥିଲି। ତ ମୁଁ ସେଠି ପହଞ୍ଚିଲି, ଏମାନେ ସବୁ ଓହ୍ଲେଇଲେ। ଓହ୍ଲେଇଲା ଭିତରେ କ'ଣ ହେଲା ନା ବସିଲେ ସବୁ। ବସିଲା ବେଳକୁ କ୍ୟାମେରାଟା ଯେଉଁ ଆଡ଼ିକି ରହିଛି, ମାନେ ଧରନ୍ତୁ ସିଦ୍ଧାନ୍ତ ମହାପାତ୍ର ଏଇ ଜାଗାରେ ବକ୍ସିଂ ନଦୁଛି, ନାଦୁଛି। ନାଦିଲା ଭିତରେ ତାର ଜଷ୍ଟ ବ୍ୟାକ୍ ସାଇଡ଼୍, ଠିକ୍ ରାଇଟ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ଟୋକାଟେ ବଇଛି। ସେ ଆମରି ଘର ପାଖରୁ ଯାଇଥିଲା। ଏମିତି ଧେଡ଼ି ଧେଡ଼ିଆଟେ, ଗଞ୍ଜେଇ ଗୁଡ଼ା ଟାଣି ଦେଇଛି। ଗଞ୍ଜେଇ ଟାଣିକି ଏମିତି ଏମିତି ଘୁମଉଛି। ଆଉ ଚଣ୍ଡୀ ପରିଜା ଯେମିତି ଦେଖିଦେଲା ଫୋକସ୍ କରିକି, ସେଠି ଗୋଟେ କିଏ ଘୁମଉଛି। ସେଠୁ କହିଲା, ଇଏ କ୍ରାଉଡ଼ କିଏ ଆଣିଛି? ଇଏ ଜୁନିୟର ଆର୍ଟିଷ୍ଟ କିଏ ଆଣିଛନ୍ତି? ନା, ରମେଶ ଆଣିଛନ୍ତି। ରମେଶ ଗୁଡ଼ାକ, ରମେଶ ଗଲା, କହିଲା, ହରେ, ସେଠି ଗୋଟେ ମଲା କଙ୍କଡ଼ା ବଇଛି। ସେ ମଲା କଙ୍କଡ଼ାକୁ କ'ଣ ନେଇକି ଆଇଛୁ? ତା ଦେହରେ ଯିବ ନାହିଁ, ସେଇଟା ବାହାର କର ସେଇଟାକୁ। ଏମିତି କହିଲା। ମାନେ ତମ ହସି ହସି ଗଡ଼ିବ ଏତେ ଲୋକଙ୍କ ଆଗରେ। ମାନେ ମାଇକରେ କହୁଥାଏ ନା, ଏତେ ବାଟରୁ କ'ଣ ଶୁଖିବ? ସେ କହୁଛି, ମାନେ ଏଇଟା ଗ୍ୟାଲେରୀ ସିଷ୍ଟମ୍ ହେଇଛି ନା, ଯେମିତି ଗ୍ୟାଲେରୀ, ସର୍କସରେ ଯେମିତି ଗ୍ୟାଲେରୀ, ସେମିତି ଗ୍ୟାଲେରୀ ସିଷ୍ଟମ୍ ହେଇଛି। ବଇଛନ୍ତି। ସେଠୁ ମାଇକରେ କହିଲା, କହିଲା, ସେ ମଲା କଙ୍କଡ଼ାକୁ ବାହାର କର। ସେଇଠୁ ଗଞ୍ଜେଇ ଖାଇକି ତାକୁ ବାହାର କରିଦେଲେ। ଗଲା ବାହାରକୁ ଆସିକି ଦେଖିଲା ବେଳକୁ, ହେଲା, ବାହାରକୁ ଆସିକି ଦେଖିଲା ବେଳକୁ କ'ଣ ହେଇଛି ନା ଗୋଟେ ଲୋକ ମଦ ଖାଇ ଦେଇକି ଗୋଡ଼ ଦୁଇଟା ଗଳିଛି ମାନେ ନଳା ଭିତରେ, ମୁଣ୍ଡଟା ଗୋଟେ ଏଇ ଯେଉଁ ଟ୍ୟୁବୱେଲ୍ ପାଇପ୍ ଉପରେ ଥୋଇଛି। ମାନେ ଟ୍ୟୁବୱେଲ୍ ପାଇପ୍ ପାଖରେ ନାଳଟା, ଟ୍ୟୁବୱେଲ୍ ପାଇପ୍ ପାଖରେ ମୁଣ୍ଡଟା ଥୋଇକି ଗୋଡ଼ଟାକୁ ନଳା ଭିତରେ ପୁରେଇଛି। ବୋଇଲେ, ରେ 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 ରେ, ଇଏ କ'ଣ? ଏମିତି କ'ଣ ହେଇଛି? ଏଇଟା ମରିଯିବ, ଏଇଟାକୁ ଉଠା, ଉଠା। ସେଠୁ ତାକୁ ଉଠେଇଲେ। ସେଠୁ ଉଠେଇଲା ଭିତରେ ସେଠୁ କ'ଣ କଲେ, ଟିଫିନ୍ ବ୍ରେକ୍ କରିବା କରାହେଲା। ଟିଫିନ୍ ବ୍ରେକ୍ କରାହେଲା। 500 ଲୋକ, ଚିନ୍ତା କରନ୍ତୁ, 500 ଲୋକ, ଟିଫିନ୍ ବ୍ରେକ୍ କରାହେଲା। ସେଠୁ ସିଏ ରମେଶ ଚାରି ପାଞ୍ଚ ଜଣ ନେଇଥାଏ ତାର ଆସିଷ୍ଟ କରିବା ପାଇଁ, ଆସିଷ୍ଟାଣ୍ଟ ନେଇଥିଲା। ସମନ୍ତିକି କ'ଣ କଲା, 150 ଲେଖା ଲୋକ ଦେଇଦେଲା ତିନି ଜଣଙ୍କୁ, 450, 500 ହେଇଗଲେ, ବଣ୍ଟାବଣ୍ଟି ହେଇଗଲେ। ଆଉ ଆଚ୍ଛା, ଟିଫିନ୍ ଦେବେ। ଇଏ କହିଲା, ତା ଆସିଷ୍ଟାଣ୍ଟ କହିଲା ଯେ ତୁମେ ସବୁ ଲାଇନ୍ କର, ମୁଁ ଦେବି। ଯେ ଏମିତି ଗହଳି ହେଲେ 150 ଲୋକ, ମୁଁ ଦେଇପାରିବିନି କାହାକୁ। ଜଣେ ଖାଇକି ପାଞ୍ଚ ଜଣ ପାଞ୍ଚ ଥର ଆସିବ। ସେ ଲାଇନ୍ କ'ଣ କରିବେ? ବିଶ୍ୱାସ କରିବନି, ଗହଳିରେ ଠିଆ ହେଇକି ଗୋଟେ ଲୋକ ଠିଆ ହେଇଛି, ତା ଭିତରେ ଆଉ ଗୋଟେ ଲୋକ କ'ଣ କରି ତା ଗୋଡ଼ ତଳେ ଦୁଇଟା ହାତ ପୁରେଇ ଦେଇଛି। ଦୁଇଟା ହାତ, ଗୋଟେ ବାଁ ପଟକୁ ଦେଖେଇଛି, ଗୋଟେ ଡାହାଣ। ମାନେ ଲୋକଟା ଧର ଠିଆ ହେଇଛି, ତା ଗୋଡ଼ ମଝିରେ ଫାଙ୍କ ଅଛି, ତା ଫାଙ୍କ ଭିତରେ ଦୁଇଟା ହାତ ପୁରେଇ ଦେଇଛି। ଦୁଇଟା ହାତ ପୁରେଇ ଦେଇକି ଗୋଟେ ବାଁ ହାତ, ଗୋଟେ ଡାହାଣ ହାତ, ମାନେ ଟିଫିନ୍ଟା ମାଗୁଛି। ଆଉ ମୁଁ କହିଲି କିରେ, ଇଏ ସେଠୁ ସେ ଟୋକା ଦେଖିଲା, କହିଲା, "ଆରେ, ଇଏ କ'ଣ ଯେ ଗୋଟେ ହାତ, ଦୁଇଟା ହାତ କ'ଣ ଏକା ସାର୍ଟ?" ସେଟା ହାତଟାକୁ ଭିଡ଼ିଦେଲା। ହାତରେ ଭିଡ଼ିଦେଲା ବେଳକୁ ସେ ଗୋଟିଏ ଲୋକ। କିରେ, କ'ଣ କାହିଁ କ'ଣ ତା ଇଏ ଭିତରେ ତୁ ହାତ ପୁରେଇଥିଲୁ, ତା ଗୋଡ଼ ତଳେ? "ନା ଆଜ୍ଞା, ଦୁଇଟା ଟିଫିନ୍ ଖାଇବାର ଥିଲା ତ, ସେଥିପାଇଁ ଦୁଇଟା ହାତ ପୁରେଇଥିଲି।" "ନା, ତୁ ତ ଏକା ଚାଲାକି।" ଆଉ ମାନେ ଏମିତି ସବୁ କମେଡ଼ି ହେଉଥିଲା। ଲୋକ ସବୁ ଏମିତି ଖାଇଲେ। ଖାଇକି ଆସିକି ସେଠୁ ସଇଲା, ରାତି 10ଟା 11ଟା ଭିତରେ ସଇଲା। ସଇଲା, ଆସି ଘରକୁ ଆସିଲୁ। ଆଚ୍ଛା, ଏଇ ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା? ଷ୍ଟୋରି ନୁହଁ, ଏଇଟା ରିଅଲ୍ ଘଟଣାଟା। କେମିତି ଲାଗିଲା? କଥା ଦେଇଥିଲି ମାଆକୁ। ମୋତେ ଏଇଟା ମାନେ ଯଦି କମେଡ଼ି ଲାଗିଲା, କିଛି ହସିଲ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।